ପାଣି ମୋଟର ଘରଟି 3 ଇଞ୍ଚ ଚଉଡ଼ାରେ ଢଳେଇ ପଡ଼ିଛି କାନ୍ଥ ଗୁଡ଼ାକ। ଏହାର ପଟା ସଟ୍ରିଙ୍ଗ ହେଇକିରି ଢଳେଇ ପଡ଼ିଛି, କେବଳ ମୋଟରଟି ସୁରକ୍ଷିତ ରହିବା ପାଇଁ, ଚୋରି ନ ହେବା ପାଇଁ ଏ ଛୋଟ ମୋଟର ଘରଟି ତିଆରି କରାଯାଉଛି। ଆପଣମାନେ ଦେଖୁଥିବେ ଏ ମୋଟର ଘରଟିର ରଡ଼ ବାହାରିଛି, ଢଳେଇ କାନ୍ଥ ହୋଇଛି।
ଚାରି ପାଞ୍ଚଟା କରି ପଡ଼ିବ ଛାତ ପାଣି ଭଲ ଭଲ ପଡ଼ିଲା ନାଇଁ ତାପରେ ଆଉ ଥରେ ବ୍ଲିଡ଼ିଙ୍ଗ ହେବନି।